2025 रे घटिब भयंकर सहार लीला मालिका देला संकेत निज अस्त्र साजिब घातक विश्व मानचित्ररु विलोप हेब एहि तीन देश चाइना आमेरिका और रूस रे घटिब एहि भयंकर नरसंहार ସଂସାରରେ କଣ କେତେବେଳେ ଘଟିବ ତାହା କେହି କହିପାରିବେ ନାହିଁ ହେଲେ 500 ବର୍ଷ ପୂର୍ବରୁ ଲେଖା ହୋଇ ରହିଛି ସଂସାରରେ କଣ ସବୁ ଅଘଟଣମାନ ଘଟିବ ପଞ୍ଚସଖା ମାଳିକା ଓ ଅଚ୍ୟୁତାନନ୍ଦ ମାଳିକାରେ ସଂସାରକୁ ସତର୍କ କରିବା ପାଇଁ ଅନେକ ଲେଖା ଲେଖି ଯାଇଛନ୍ତି କେଉଁ ତିଥିରେ କଣ ସବୁ ଘଟିବ ସେ କଥା ମଧ୍ୟ ଉଲ୍ଲେଖ ରହିଛି ମାଳିକାର ଅନେକ କଥା ମଧ୍ୟ ସତ୍ୟ ପ୍ରମାଣିତ ହୋଇସାରିଲାଣି ଯାହା ଅସମ୍ଭବ ତାକୁ ମଧ୍ୟ ଏ ମାନବ ସମାଜ ଅଙ୍ଗେ ଲିଭାଇ ସାରିଲେଣି ପର୍ବତ ଶିଖରରେ ପଦ୍ମ ଫୁଟିବା ଘଟଣା ହେଉ ଅବା ପୁରୁଷ ପିଲା ଜନ୍ମ କରିବା କଥା ଏଭଳି ଅନେକ ଘଟଣା ଘଟିସାରିଲାଣି ଲିମ୍ବପତ୍ର ମିଠା ଲାଗିବା ବାଇଗଣ ଗଛକୁ ଆଙ୍କୁଡ଼ି ନ ପାଇବା ଯାହା ମଣିଷ ସ୍ୱପ୍ନରେ ଭାବିନଥିଲା ତାହା ସବୁ ଘଟିସାରିଲାଣି ତେବେ ସଂସାରରେ ଆଗକୁ କ'ଣ ଘଟିବ ଓ ତାକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି ତେଣୁ ଆସନ୍ତୁ ଜାଣିବା ଆଗାମୀ ସମୟରେ କ'ଣ କ'ଣ ଘଟିବାକୁ ଯାଉଛି ଯାହା ମାଳିକାରେ ଲେଖାଯାଇଛି ଚତୁର୍ଥ ବ୍ରତ ଦୁର୍ଗାଷ୍ଟମୀ ଯେଉଁ ବର୍ଷ ରବିବାର ପଡ଼ିବ ସେହିଦିନଠାରୁ ଭକ୍ତଙ୍କ ସ୍ୱଭାବ ପରିବର୍ତ୍ତନ ହେବ ସେହି ବର୍ଷ ତୃତୀୟ ବ୍ରତ ଜନ୍ମାଷ୍ଟମୀ ଦିନ ଗର୍ଭିଣୀ ନାରୀକୁ ନେବ ମହାବଳ ବାଘ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଅକାତ କାତ ପାଣି ମାଡ଼ି ଆସିବ ହଁ ଆଜ୍ଞା ଆଉ ବେଶୀ ସମୟ ନାହିଁ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେବ ଜଙ୍ଗଲରେ ହିଂସ୍ର ପଶୁପକ୍ଷୀମାନେ ଗାଁ ଗଣ୍ଡା ଓ ସହରର ମୁଖ୍ୟ ରାସ୍ତାରେ ବୁଲିବେ ସେ ସମୟରେ ସାରା ବିଶ୍ୱକୁ ଘଟି ଆସିବ ଭୟଙ୍କର ସଙ୍କଟ 7 ଦିନ 7 ରାତି ହେବ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହୋଇ ପ୍ରାଣ ଚାଲିଯିବ ଚାରିଆଡ଼େ ଖାଲି କୁଢ଼କୁଢ଼ ଶବ ଘରୁ ବାହାରକୁ ବାହାରିବାକୁ ଭୟ କରିବ ଚଣ୍ଡୀ ଚାମୁଣ୍ଡାଙ୍କ ବିକଟାଳ ରଡ଼ି ସହ ଭୈରବୀ ଡାକରେ ପାପୀଙ୍କ ପ୍ରାଣ ଛାଡ଼ିବ ଏ ଘଟଣା ଘଟିବାକୁ ଆଉ ବେଶୀ ଦିନ ନାହିଁ କାରଣ ନାସାର ବୈଜ୍ଞାନିକମାନେ ମଧ୍ୟ ଏ ବିଷୟରେ ସୂଚନା ଦେଇସାରିଲେଣି ମହାପୁରୁଷ ଆହୁରି ଲେଖିଛନ୍ତି ଯେ ଜନ୍ମାଷ୍ଟମୀ ଦିନ ହାଡ଼ିଦାସଙ୍କ ଜନ୍ମସ୍ଥାନ ଚମ୍ପାପୁର ଗ୍ରାମରୁ ଜଣେ ଗର୍ଭିଣୀ ନାରୀଙ୍କୁ ମହାବଳ ବାଘ ନେଇଯିବ ବୋଲି ଚାରିଆଡ଼େ ପ୍ରଚାର ହେବ ଗଣ୍ଡା ଗଣ୍ଡା ବାଘ ସିଂହ ରାସ୍ତାରେ ବୁଲିବା ଦେଖି ଲୋକଙ୍କ ଭିତରେ ଭୟର ଆତଙ୍କ ସୃଷ୍ଟି ହେବ ସାପମାନେ ଫଡ଼ାଟେକି ଦାଣ୍ଡରେ ଖେଳିବେ ଋଷିମୁନିଙ୍କ ବାକ୍ୟ କେବେ ଅନ୍ୟଥା ହୋଇନି ସେହି ସମୟ ଏବେ ପାଖେ ଆସିଗଲାଣି ବୋଲି କୁହାଯାଉଛି ଦୁର୍ଗାଷ୍ଟମୀରେ ଭକ୍ତମାନଙ୍କୁ ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ ଗୁପ୍ତରେ ରହିଥିବା ଭକ୍ତମାନେ ଜାଣିଯିବେ ପ୍ରଭୁ ଏହି ସମୟରେ ଆତ୍ମପ୍ରକାଶ କରିବେ ଭକ୍ତମାନଙ୍କ ଭିତରେ ବିଶ୍ୱାସ ଆସିଯିବ ସେମାନଙ୍କ ପାଇଁ ଏବେ ଖରାପ ସମୟ ଚାଲିଯାଇଛି ଭଲ ସମୟ ଆସିଯାଇଛି ଯେଉଁ ବର୍ଷ ଦୁର୍ଗାଷ୍ଟମୀ ରବିବାରରେ ପଡ଼ୁଥିବ ସେହି ଦିନରେ ଭକ୍ତ ଭଗବାନଙ୍କ ମିଳନ ହେବ ପଞ୍ଚମ ବ୍ରତ ହେଉଛି ଶ୍ରୀପଞ୍ଚମୀ ଶ୍ରୀପଞ୍ଚମୀ ଯେଉଁଦିନ ରବିବାରରେ ପଡ଼ୁଥିବ ସେହିଦିନ ଛତିଆ ଗ୍ରାମରେ ପ୍ରଭୁ ଆରମ୍ଭ କରିବେ ତାଙ୍କର ଗୁପ୍ତ ମହାଲୀଳା ଯେଉଁ ବର୍ଷ ସୂର୍ଯ୍ୟବାରରେ 5 ବ୍ରତ ପଡ଼ିଥିବ ଜାଣିବୁ ବଜ୍ରମାଡ଼ରେ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ଯିବ ଅନେକ ସ୍ଥାନରେ କଳ୍କୀ ଭଗବାନଙ୍କ ଲୀଳାକ୍ଷେତ୍ର ଏବେ ରହିଛି ଅନେକ ଭକ୍ତ ଏହାର ପ୍ରଚାର ପ୍ରସାର କରୁଛନ୍ତି ସତ କିନ୍ତୁ ହୃଦୟରେ ଟିକେ ବି ଭକ୍ତି ନାହିଁ 22 ଅଙ୍କରେ ଛତିଆବଟ ହାଟରେ ଦୁଇ ଭାଇଙ୍କର ନାଟ ଲାଗିବ ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ଦେଖିବା ସେଠି ଏବେ ବି ଭାଇ ଭାଇର ନାଟ ଲାଗିଛି କିନ୍ତୁ ମହାପୁରୁଷ କହୁଛନ୍ତି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା ଦୁଇ ଭାଇ କହିଲେ ଜଗନ୍ନାଥ ବଳଭଦ୍ରଙ୍କର 22 ଅଙ୍କ ଯେତେବେଳେ ହୋଇଥିବ ସେତେବେଳେ ନାଟ ଆରମ୍ଭ ହେବ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ଆଉ ରହିବେ ନାହିଁ ଗୁପ୍ତରେ ଜନ୍ମଗ୍ରହଣ କରିବେ ଯାଇ ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ ଝାଡ଼ସରରେ ପ୍ରଭୁ ଅଟକିବେ ସେତେବେଳେ ଛତିଆ ଗ୍ରାମରେ ପ୍ରଭୁ ମହିଳା ପ୍ରକାଶ କରିବେ ପ୍ରତ୍ୟକ୍ଷ ଦେବତା ଝାଡ଼େଶ୍ୱର ମହାଦେବ ଛତିଆ ନିକଟରେ ରହିଛନ୍ତି ତାଙ୍କ ନୀତିରେ କେବେ ଲୁଣ ପଡ଼େନି ଏ ପରମ୍ପରା ଆଜି ବି ଚାଲୁଛି ଆଜି ଯାଏ ମଧ୍ୟ ଏ ପରମ୍ପରା ଭାଙ୍ଗେ ନାହିଁ କେହି ବି ଏହାକୁ ନିଜ ଇଚ୍ଛାରେ ଭାଙ୍ଗିପାରିବେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କିନ୍ତୁ ଏହି ଅଲଣା ନୀତିରେ ଲୁଣ ପଡ଼ିବ ସେବେଠୁ ବିଶ୍ୱକୁ ଘଟି ଆସିବ ମହାପ୍ରଳୟ ଆଉ କିଛି ବର୍ଷ ମଧ୍ୟରେ ସାରା ବିଶ୍ୱରୁ ରୁଷ ଚାଇନା ଓ ଆମେରିକା ତାଙ୍କର ଅସ୍ତିତ୍ୱ ହରାଇବେ
महामारी और युद्धर विभीषक तीन देश को विश्व मानचित्र विलोप पाई अकाट वचन चाइनार निज अस्त्र निजपाई घातक साजिब बेसी दिन नहीं 2025 रे ही खटिब। ब्यूरो रिपोर्ट, बीएनएस लाइव।